ଅଙ୍କଲ ଇଏ କିଏ? କାଳିଆକୁ ତମେ ଏମିତି କ'ଣ କହୁଛ? ଇଏ ପୁରା ଜୀବନ ଭାଇ। ଇଏ କାଳି ତୁ କ'ଣ ଆମ ଜୀବନକୁ ଚିହ୍ନି ପାରୁନୁ? କି କଥା କହୁଛନ୍ତି ଅଙ୍କଲ? ମୁଁ ପୁଣି ଜୀବନ ବାବୁକୁ ଚିହ୍ନି ପାରିବିନି? ହେଲେ ଅଙ୍କଲ এটা কেমিতি সম্ভব ହେଲା? ମୁଁ ଯାହାକୁ ମାରେ ସେ ବଞ୍ଚିବାଟା ଅସମ୍ଭବ। ହେଲେ ଇଏ ବଞ୍ଚିଗଲା କେମିତି? କାଳିଆକୁ କାଳିଆକୁ ଓ କାଳିଆକୁ ତମେ ପୁରା ଜୀବନ ଭାଇକୁ ଆଗରୁ ଦେଖିଛ? ଏବେ ଯୋଉ ଦେଖିଲେ ଏମିତି ଚମକି ପଡୁଛ କାହିଁକି? ନା, ନା, ମତେ ତ ଲାଗୁଛି ତମେ ତାକୁ ଯେମିତି ନୂଆ ଦେଖୁଛ। ଇଏ ପୁରା ଆମ ଜୀବନ ବାବୁ। ଜୀବନ ବାବୁ ସୁନ୍ଦର ସବୁବେଳେ ଉଚ୍ଚାଭିଳାଷୀ ମଣିଷ, ବଡ଼ ବଡ଼ ସ୍ୱପ୍ନ ଦେଖିବା ତାଙ୍କର ସଉକ। କ'ଣ ଠିକ କହିଲା ଜୀବନ ବାବୁ? ସେଇ ମୁହଁ, ସେଇ ଆଖି, ସେଇ ଚେହେରା, ତାମାନେ ଗୋଟା ଚେହେରାରେ ଦୁଇଟା ମଣିଷ। ଓ କାଳିଆକୁ ଆରେ କ'ଣ ଏମିତି ଭାବୁଛ? ମୁଁ କିଛି ବୁଝିପାରୁନି। ହଁ କାଳିଆକୁ ଠିକ କହିଛନ୍ତି। ମୋ ସ୍ୱାମୀଙ୍କର ବଡ଼ ସ୍ୱପ୍ନ ସେ ମର୍ସିଡିଜ କାର୍ ଚଢ଼ିବେ, ଆମେ ଦି ଜଣ ସାଙ୍ଗ ହେଇକି ବୁଲିବା। ନାଇଁ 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 ମ୍ୟାଡ଼ାମ, ଆଉ ଆପଣ ଦୁଇ ଜଣଙ୍କୁ ଏକୁଟିଆ ଛାଡ଼ି ହେବନି। ମୁଁ ଆପଣଙ୍କ ବଡ଼ିଗାର୍ଡ ନେଇ ନିଜେ ଗାଡ଼ି ଡ୍ରାଇଭ୍ କରି ଯିବି। ନାଇଁ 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 ନାଇଁ, ଆମର କୁଆଡ଼େ ବୁଲିଯିବାର ନାହିଁ। ଥରେ ବୁଲିବାକୁ ଯାଇଥିଲୁ ଯେ ବଡ଼ ଦୁର୍ଘଟଣା ଘଟିଲା। ଏ ଅପା ସିଏ ଦେବତା ସିନା ତମକୁ ଆଟାକ୍ କଲା, ହେଲେ ତୋ ଆଖି ଭଲ ହେଇଯିବା ପରେ ତୁ ତ ତାକୁ ଦେଖିଲେ ଚିହ୍ନି ପାରିବୁ। ହଁ ସାଇ, ମୁଁ ସେଇଟାକୁ ନିଶ୍ଚୟ ଚିହ୍ନି ପାରେ। ହେଲେ ସାଇ, ମୁଁ ତାକୁ କେମିତି ଚିହ୍ନିବି ଯେ ତା ମୁହଁରେ ପୁରା ମାସ୍କ ଥିଲା, ସେ ହିନ୍ଦୀ ବ୍ୟତୀତ ଓଡ଼ିଆ କହୁନଥିଲା। ହଁ ଗୋଟେ କଥା କହୁଥିଲା, ତା ନାଁ ହେଉଛି ଅଫଜଲ ଖାନ। ଯଦି ଧ୍ୱଂସ ପାଇକ